ଆନ୍ଧ୍ରରେ ଅଶାନି ବାତ୍ୟାର ପ୍ରଭାବ ବାତ୍ୟାରେ ଭାସି ଆସିଲା ସ୍ୱର୍ଣ୍ଣ ମନ୍ଦିର ଚୂଡ଼ା ଶ୍ରୀକାକୁଲମ୍ ଜିଲ୍ଲାର ସିନାପାଲି ସମୁଦ୍ର କୂଳରେ ବିରାଟ ମନ୍ଦିର ଚୂଡ଼ା ଭାସୁଥିବା ଦେଖିବାକୁ ମିଳିଛି ମନ୍ଦିରର ଚୂଡ଼ା ସ୍ୱର୍ଣ୍ଣ ରଙ୍ଗର ଏବଂ ହୋଇଥିବା ଦେଖିବାକୁ ମିଳିଛି ଏବଂ ଏହା ଅତ୍ୟନ୍ତ ସୁନ୍ଦର ଏହାକୁ ଦେଖି କିଛି ସ୍ଥାନୀୟ ବାସିନ୍ଦା କୂଳରେ ଲଗାଇଛନ୍ତି ମନ୍ଦିରର ଏହି ଶୀର୍ଷ ଭାଗ ଅନ୍ୟ କୌଣସି ଦେଶର ବୋଲି ସନ୍ଦେହ କରାଯାଉଛି ତେବେ ଏହି ଭିଡ଼ିଓ ଏବେ ଭାଇରାଲ୍ ହେବାର ଲାଗିଛି ଆନ୍ଧ୍ରରେ ଅଶାନି ବାତ୍ୟାର ପ୍ରଭାବ ବାତ୍ୟାରେ ଭାସି ଆସିଲା ସ୍ୱର୍ଣ୍ଣ ମନ୍ଦିରର ଚୂଡ଼ା ଶ୍ରୀକାକୁଲମ୍ ଜିଲ୍ଲାର ସେନାପାଲି ସମୁଦ୍ର କୂଳରେ ବିରାଟ ମନ୍ଦିର ଚୂଡ଼ା ଭାସୁଥିବା ଦେଖିବାକୁ ମିଳିଛି ମନ୍ଦିରର ଚୂଡ଼ା ସ୍ୱର୍ଣ୍ଣ ରଙ୍ଗର ଏବଂ ଦେଖିବାକୁ ଅତ୍ୟନ୍ତ ସୁନ୍ଦର ଏହାକୁ ଦେଖି କିଛି ସ୍ଥାନୀୟ ବାସିନ୍ଦା କୂଳରେ ଲଗାଇଛନ୍ତି ମନ୍ଦିରର ଏହି ଶୀର୍ଷ ଭାଗ ଅନ୍ୟ କୌଣସି ଦେଶର ବୋଲି ସନ୍ଦେହ କରାଯାଉଛି